से उड़ मुझे मुनी उड़े जीवी सुनो सुनो चाहे तुम पैसा मेरा सिर ले लो ए गाड़ी चला मैं थोड़ा सुनो सुनो चाहे तुम पैसा मेरा सिर ले लो मला बोलला था केड़ा हूं आयर तो नेटवर्क नहीं है वो प्यार करो ना कि चाहना से लेने देर करके कहना प्यार करो ना कि चाहना से लेने देर करके करना गाड़ी चला मैं थोड़ा स्लो स्लो एठी बढ़िया लगे यही जगहटा ये जो इना डाउनटा पड़िबो से डाउनटा खतरा लगे जा करी जा এইটা দেখো এই জায়গাটা কেমন লাগছে এইটা দেখো ঘাটিটা भी मस्त लाଗୁছে डायरेक्ट यूट्यूब रे पड़ो এটা কি ঘাটি করো না কইলো কাঞ্চিপানি ঘাটি এটা কই বাগুয়া ঘাটি বারোয়াটি ঘাটি পচারিব ভলসে দুইটা ঘাটি আছে শুনে আসছো গাড়িটা কোউঠি এই গাড়িটা কোউঠি ହେଇଥିଲା କହିଲ ଆକ୍ସିଡେଣ୍ଟ ର ଦେଖଉଛି ଏମିତି ଗୋଟେ ବ୍ରିଜ ଥିଲା এই ঘাটটা এই ଗାଡିଟା ଆକ୍ସିଡେଣ୍ଟ ହେଇଥିଲା ଦେଖ ଏଇଠି এই কাম କରି ଆଣିଲା ପରେ ତ ହଁ ଭାଇ ଏଇ ଜାଗାରେ ବା ଦେଖ ଦେଖଉଛି ତା ଦାଗ ବି ଥବ ଦେଖେଇବି ତମେ ନେଇକି ଆସିଥିଲ କି ହଁ ଗଡିଗଲା ଯୋଉ ପଛକୁ ଆଉ ପଛକୁ ପଡ଼ିଗଲା ସେ ସବୁ ଡରିଗଲେ ଯେ ଏଇ ପଟେ ଦେଖଉଛି ତା ଦାଗ ଥିବ ଏଠି ନୁହଁ ସବୁ ବସିଥିଲେ ନା କଣ 3 ଜଣ ଲେଡିଜ୍ ଥିଲେ ଘାଟି ଆସି ଆସି ମୋତେ ସବୁ ଜଣାଗଲାଣି ସବୁ ବିଷୟଟା ଏବାଟେ ତ ଯିବା ଆସିବା ଘାଟିରେ ବଢ଼ିଆ ଲାଗେ ଚଲେଇବା କିନ୍ତୁ ସାଙ୍ଗେ ସାଙ୍ଗେ କାଟି ତ ଷ୍ଟେରିଂ କରି କାଟି ଜଲ୍ଦି ପହଞ୍ଚିଲେ ଜଲ୍ଦି ଖାଇ ପିଇବୁ ଶୋଇବା ଜଲ୍ଦି ଖାଇ ପିଇ ଶୋଇପଡ଼ିବ ବୋଧେ 5ଟା ବେଳକୁ ଯିବା କାଚୁଡ଼ା ଟିକେ ଗ୍ୟାସ୍ ହେଉଛି ବା ଗ୍ୟାସ୍ ହେଇଯିବ ନା ହଁ କାନ୍ଦିକି ପଠେଇଲେନି ନା ସିଗାରେଟ୍ ଟାଣି ଦେଉଛି ସିଗାରେଟ୍ ଟାଣି ଦେଉଛି ଆଉ ବାହାରେ ଉଠି ପଳେଇବ ବାହାରକୁ ପଳେଇବି ବୁଲି ବାହାରେ ପଳେଇବ ଗ୍ୟାସ୍ ଖୋଲା ହେଇଛି ନା ସେ ତା ଘାଟି ଟିକେ ଆସୁ ଧୀରେ ଧୀରେ କେତେ ଲୋକ ଯେ କହିଲେ ତା ଗାଡ଼ି କୋଉଠି ଏ ପଛରେ ଯେଉଁ ଏବେ କାଟି ଦେଇଛନ୍ତି ଏଇଠି ହୋମ୍ସ କରିଦେଲେ ଚଲା ବେଳେ ଗାଡ଼ି ଫାଟି ଯାଉ ଏଇଠି ହୋମ୍ସ କରିବା କଥା ନୁହଁ ଏଇଠି କିଏ ହୋମ୍ସ କରେ ହଁ ନା
ଏଠି ନେ ତଳେ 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 ଏଠି ନେ। ଆମେ ରାତି 12ଟା ବେଳେ କାର୍ ନେଇକି ଆଇକି ଏଇଠି ବସିକି ମାରୁଛୁ। ରାତି 12ଟା ବେଳେ 1 ଖଣ୍ଡେ ବାଜିନି। ନିଜେ ଏନ୍ଜୟ ଆଉ କାହାକୁ ମାନେ ଇଏ ଥଣ୍ଡା କ'ଣ ଲାଗୁଛି? ରାତି 2ଟା କଥା ଭାବିବ। ଖାଇଛୁ ଯିବୁ ନାଇଁ ମୁଁ ରୁଟି ପଟେ ଖାଇଥିଲି ବା। ଖାଇଦବୁ ଆଁ ଆଉ ଟିକେ କ'ଣ ଖାଇଦବ? ଖାଇବା ମାର ଟିକେ ମାରିବା ଖାଇବା। ରାତି 12ଟା 1 ଯାଏଁ ବାଳ ବସିକିନା ଏଇଠି ବାଳ ପାହାଡ଼ଟାରେ ଥାନା ଗାଡ଼ି ସବୁ ଯାକ ସେଟା ବନ୍ଦ କରିବ ଆମେ ଚାକଡ଼ା ରେଡ଼ି
କୋଉଟା ସେଇଟା? ବାରଟା ନା ହେଇନି, ଛାତ ପଡ଼ିନି। ଏନ ଆଉ ଦେଖ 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 ତା ଗୋଟେ ପାଟିକା ଆଉ ଦେଖ ଗୋଟେ ଏକାଥରେ କରିବ 4ଟା ରୁମ୍ ଏକାଥରେ ବାହାରି ଦୋକାନ ମୋବାଇଲକୁ ଦେଇଦିଅ କାହାକୁ ମୋବାଇଲ ମୁଁ ବୁଝୁନୁ କେତେ ଆଁ ମାଧବପୁର ବୁଲିଲା ବେଳକୁ ରାଇଟ୍ ସାଇଡ୍ରେ ନାହିଁ ଯୋଉ ଛୋଟିଆ ଦୋକାନଟା ହଁ ତା ସହିତ କଥା ହବ। ସେ ଆମର ମାଲ ନେଇକି ରଖୁଛି ନା, ସେ ଯଦି ନବ ସୁଇଟେବୁଲ ଲାଗିବ। ଦେଖୁ ଦୋକାନରେ କରିବ। ବହୁତ ଭିଡ଼ ହେଇଗଲା।